ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନୀତି ଆଦର୍ଶ ଏବଂ ଶାସନ ପ୍ରଣାଳୀରେ ଅନୁପ୍ରାଣିତ ହୋଇ ଆଜି କାନ୍ତୋଲ ପଞ୍ଚାୟତର 200ରୁ ଉର୍ଦ୍ଧ ବିଜୁ ଜନତା ଦଳରେ ଯେଉଁମାନେ ଥିଲେ ବିଗତ ଦିନରେ ଆଜି ଆମ ସହିତ ଯୋଗ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ କାନ୍ତୋଲ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସଶକ୍ତ ହେବ। ଆଗାମୀ ଦିନରେ ବିଜେପି ସରକାର ହେଲେ ମାଆ ମାନଙ୍କ ପାଇଁ 1000 ଟଙ୍କା ମାସକୁ ଏବଂ ଧାନ କ୍ୱିଣ୍ଟାଲ 3185 ଟଙ୍କା ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଥିବା ସରକାର ନିହାତି ଭାବେ ରାଜ୍ୟରେ ହେବାକୁ ଥିବା ସରକାର କରିବ। ଏବଂ ଏଠାରେ ଡବଲ ଇଞ୍ଜିନ୍ ସରକାର ହେଲେ, କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ସେହି ସରକାର ହେଲେ ବହୁତ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ବାଟମାରଣା ହେଉଛି, ବିଜେଡ଼ି ସରକାର ବାଟମାରଣା କରୁଥିଲେ ତାହା ବାଟମାରଣା ହେବ ନାହିଁ। ନିଶ୍ଚିତ ଭାବେ ଲୋକମାନଙ୍କର ଟଙ୍କାଟେ ଦିଲ୍ଲୀରୁ ଆସିଲେ ଟଙ୍କାଟିଏ ଗାଁରେ ପହଞ୍ଚିବ, କାନ୍ତୋଲରେ ପହଞ୍ଚିବ। ସେ ବିଷୟ ଅନୁଭବ କଲାପରେ ବହୁତ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ପ୍ରାୟ 200ରୁ ଉର୍ଦ୍ଧ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲି। ଡକ୍ଟର ନୃସିଂହ ସାହୁଙ୍କର କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହୋଇ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲି। ଆଉ ଯେହେତୁ ବିଭୂତି ଭାଇ ଜଣେ ଭଲ ଲୋକ, ଲୋକପ୍ରିୟ ଲୋକ, ଯେହେତୁ ତାଙ୍କ ଭଲ ପାଇବା ନେଇ ମୁଁ ବିଭୂତି ଭାଇଙ୍କ ସପକ୍ଷରେ ଆଜି ବିଜେପି ଦଳରେ ସାମିଲ ହେଲି। କାନ୍ତୋଲରେ ଯେଉଁ ମିଶ୍ରଣ ପର୍ବ ହେଲା, ମାନେ ଆମେ ଆଶାଠାରୁ ବହୁତ ଅଧିକା ହେଲା। ଲୋକମାନେ ଏ ପ୍ରକାର ଗୋଟେ ମାହୋଲ ତିଆରି ହୋଇଗଲାଣି ଯେ ଲୋକମାନେ ଗୋଟେ ବିଜେଡ଼ିକି ହଟେଇବାର ଗୋଟେ ନିଷ୍ପତ୍ତି ନେଇସାରିଲେଣି। ତେଣୁ ଆମ ଅପେକ୍ଷା ଠାରୁ ବହୁତ ଅଧିକା ଜନସମର୍ଥନ ଆମ ସପକ୍ଷରେ ଆସୁଛି। ଆଜି 200ରୁ ପ୍ରାୟ ଅଧିକ ଲୋକ ସ୍ୱତଃପ୍ରବୃତ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଓ ଆଗାମୀ ଦିନରେ ସଂକଳ୍ପ କରିଛନ୍ତି ଯେ ବିଜୁ ଜନତା ଦଳକୁ ଏଠୁ ନିଶ୍ଚିତ ପରାଜିତ କରିବେ। ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତରେ ବିଜେପି ତରଫରୁ ମିଶ୍ରଣ ପର୍ବ। 200ରୁ ଅଧିକ ଲୋକ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶ୍ରଣ ହେଲେ। ଆଜି ଜଣାପଡ଼ୁଛି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ସବୁଦିନ ବିଭୂତି ଭାଇଙ୍କୁ ଭଲ ପାଇକି, ବିଭୂତି ଭାଇଙ୍କ ନେତୃତ୍ୱକୁ ଭଲ ପାଇକି, ବିଧାୟକ ପ୍ରାର୍ଥୀ ବିଭୂତି ଭାଇଙ୍କୁ ଭଲ ପାଇକି, ନରେନ୍ଦ୍ର ମୋଦିକୁ ଭଲ ପାଇକି ସବୁଦିନ ସବୁ ପଞ୍ଚାୟତରେ ବିପୁଳ ମାତ୍ରାରେ ବିଜେଡ଼ି ଛାଡ଼ିକି ବିଜେପିରେ ସାମିଲ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ପର୍ଜଙ୍ଗ ନିର୍ବାଚନରେ ଏକତରଫା ଭୋଟ୍ ହେବ, ବିଜେପି ବହୁତ ଭୋଟ୍ରେ ଜିତିବ। ଲୋକମାନଙ୍କର ଗୋଟେ ସୁଅ ବିଭୂତି ଭାଇକି ବହୁତ ଭୋଟ୍ରେ ଜିତେଇବେ। ଲୋକମାନେ ମାତିଲେଣି ବିଜେପି କି ପଦ୍ମ ଫୁଲକୁ, ନରେନ୍ଦ୍ର ମୋଦିକି। ଗୋଟିଏ ବିକଳ୍ପ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଦେଶରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ଏଥର ଚାହୁଁଛନ୍ତି ଲୋକ ପରିବର୍ତ୍ତନ ପର୍ଜଙ୍ଗରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।